नमस्कार। आज आम ओडिया पीजी सेमिस्टार थर्ड कोर्स सेवेन रे थिबा आधुनिक काव्य कविता विषय रे पढ़िबा। आधुनिक काव्य कविता रे आलेखिका गोदावरी सबिश्रंकर एक गाथा कविता संकलन। से गाथा कविता रे आम जो आज पढ़िबा कोर्स रे थिबा गालमाधव गाथा कविता विषय रे मु सामान्य सूचना दिए। गाथा कविता हेउची कोनोसी ऐतिहासिक बा किंवदंती मूलक ଘଟଣାର ଏକ କାବ୍ୟ ରୂପ। ଆଲେଖିକାରେ ଯେତେ ଗୁଡ଼ିଏ କବିତା ରହିଛି ଏ ସବୁଗୁଡ଼ିକ ମୁଖ୍ୟତଃ ଐତିହାସିକ ବା କିମ୍ବଦନ୍ତୀମୂଳକ ରଚନା ଏବଂ ଏହି ଗାଥା କବିତା ଗୋଦାବରୀ ସମିଶ୍ରଙ୍କର ଏକ ବିଶେଷ ସଂରଚନା। ଐତିହାସିକ କୀର୍ତ୍ତି ଐତିହାସିକ ଘଟଣା ଐତିହାସିକ ଚରିତ୍ରମାନଙ୍କୁ ନେଇ ଗୀତ ମାଧ୍ୟମରେ କାହାଣୀର କଥୋପକଥନ ମାଧ୍ୟମରେ ସେ କବିତାକୁ ରୂପ ଦେଇଛନ୍ତି। ତ ଗାଲମାଧବ ହେଉଛି ସେଭଳି ଏକ ଗାଥା କବିତା ଯେଉଁ କବିତାରେ ପୁରୀର ଜଗନ୍ନାଥ ମନ୍ଦିର ବା ବଡ଼ଦେଉଳର ନିର୍ମାଣ ବୃତ୍ତାନ୍ତ ବର୍ଣ୍ଣିତ ହୋଇଛି। ଏହା ଏକ କିମ୍ବଦନ୍ତୀ କବିତାର ସୂଚନାରେ ଲେଖକ ଲେଖୁଛନ୍ତି, ପ୍ରବାଦ ଅଛି ଯେ ଗାଲମାଧବ ଘୋଡ଼ା ଚଢ଼ି ଗଲାବେଳେ ବାଲି ଉପରେ ଘୋଡ଼ା କ'ଣ ଗୋଟାଏ ଝୁଣ୍ଟିଲା, ବାଲି ଖୋଳିବାରେ ତଳୁ ଗୋଟିଏ ଦେଉଳ ବାହାରିଲା, ସେହି ଦେଉଳଟି ହେଉଛି ଶବର ଦେବତା ଜଗନ୍ନାଥଙ୍କ ଦେଉଳ, ଯାହାକୁ ନୀଳାଚଳ ବୋଲି କୁହାଯାଏ। କିନ୍ତୁ ତାହା ବର୍ତ୍ତମାନ ସମୟରେ ବଡ଼ଦେଉଳ ନୁହେଁ। ଏ ବଡ଼ଦେଉଳ ଅନଙ୍ଗ ଭୀମଦେବଙ୍କ ରାଜତ୍ୱରେ ନିର୍ମିତ, ରୋଡ଼ଙ୍ଗ ବକ୍ସି ବଂଶର ପୂର୍ବ ସିଦ୍ଧି ଆଉ ନାହିଁ। କବିତାଟିରୁ ଆମେ କେବଳ ଏତିକି କଥା ଅନୁମାନ କରିପାରିବା ଯେ ବର୍ତ୍ତମାନ ପୁରୀର ଯେଉଁ ବଡ଼ଦେଉଳ ଶ୍ରୀଜଗନ୍ନାଥଙ୍କର ଯେଉଁ ମନ୍ଦିର ତାର ପୂର୍ବାବସ୍ଥା, ସେହି ସମୟରେ ଯେଉଁ ମନ୍ଦିରଟି ଥିଲା ତାକୁ ଇନ୍ଦ୍ରଦ୍ୟୁମ୍ନ ତୋଳେଇଥିଲେ ଏବଂ ସେ ଇନ୍ଦ୍ରଦ୍ୟୁମ୍ନ ତୋଳେଇଥିବା ସେହି ବଡ଼ଦେଉଳ ସମୁଦ୍ର ନିକଟବର୍ତ୍ତୀ ଥିଲା ଏବଂ ଏକଦା ଭୟଙ୍କର ଝଡ଼ ବାତ୍ୟା ବଳରେ 6 ଦିନ 6 ରାତି ଝଡ଼ ବାତ୍ୟା ହେବା ଫଳରେ ଯେଉଁ ସମୁଦ୍ରର ପାଣି ଜୁଆର ବା ଝଡ଼ ଆସିଲା ତା ଫଳରେ ଗାଁ ଗଣ୍ଡା ଏବଂ ସେ ସମୁଦ୍ର ମଧ୍ୟ ବୁଡ଼ିଗଲା, ବାଲିରେ ପୋତି ହୋଇଗଲା ଏବଂ କାଳ କାଳ ବିତିଗଲା, ପାଖାପାଖି 2000 ବର୍ଷ ବିତିଗଲା, ସେ ମନ୍ଦିରର କୌଣସି ଚିହ୍ନବର୍ଣ୍ଣ ନଥିଲା। କିନ୍ତୁ ଯୁଦ୍ଧ ଫେରନ୍ତା ଯୋଦ୍ଧା ଗାଲମାଧବ ଯେତେବେଳେ ଯୁଦ୍ଧ ଜୟ କରି ଫେରୁଥିଲେ ସେତେବେଳେ ତାଙ୍କ ଘୋଡ଼ା ବାଲି ଉପରେ ଝୁଣ୍ଟିଲା ଏବଂ ଝୁଣ୍ଟି କରି ଘୋଡ଼ା ପିଠିରୁ ଗାଲମାଧବ ପଡ଼ିଗଲେ ଏବଂ ସେ ଚିନ୍ତା କଲେ ଯେ ଘୋଡ଼ା କାହିଁକି ଝୁଣ୍ଟିଲା। ତାପରେ ସେ ବାଲିକୁ ଉଖାଡ଼ି ଦେଖିଲେ ଯେ ଗୋଟେ ଚକ୍ର ଦେଖାଯାଉଛି। ତାଙ୍କ ମନରେ କୌତୂହଳ ଅଧିକରୁ ଅଧିକ ବଢ଼ିଲା ଏବଂ ସେ ସେହି ଚକ୍ରଟିକୁ ଖୋଳିବା ପାଇଁ ନିର୍ଦ୍ଦେଶ ଦେଲେ। ଖୋଳାଗଲା, ଖୋଳା ହେବା ପରେ ଚକ୍ରଟି ଖୋଳା ହେବା ପରେ 1200 ଲୋକ କୋଡ଼ି କୋଦାଳ ହାତରେ ଧରି ଯେଉଁ ଚକ୍ରଟିକୁ ଖୋଳିଲେ 2 ମାସ ଠିକେ ଖଟି ଦିନ ରାତି ଦେଉଳ କଲେ ସେ ଛିଡ଼ା ବେଢ଼ା ମୁଖଶାଳା ନାଟ ମନ୍ଦିର ଲୋ ଗୋଟିଏ ଚାଉଳେ ଗଢ଼ା। ଅର୍ଥାତ୍ 2 ମାସ ଧରି ଅନେକ ଲୋକ ତାକୁ ଖୋଳି ଖୋଳି ଗୋଟିଏ ମନ୍ଦିର ତାର ମୁଖଶାଳା ନାଟଶାଳା
ବେଢ଼ା ଇତ୍ୟାଦି ସେ ବାହାର କଲେ। ଗାଲମାଧବ ସେଠି ଯେଉଁ ଅଟକିକିରି ଖୋଳିଲେ ସେ ପ୍ରକୃତ ତାଙ୍କ ସ୍ତ୍ରୀ ପାଖକୁ ଯିବାକୁ ଚାହୁଁଥିଲେ, କାରଣ ତାଙ୍କ ସ୍ତ୍ରୀକୁ ଛାଡ଼ି ସେ ମାସ ଅଧିକ ଯୁଦ୍ଧକ୍ଷେତ୍ରରେ ଥିଲେ। କିନ୍ତୁ ସେ ସ୍ତ୍ରୀର ମୋହ ତ୍ୟାଗ କରି ଯେଉଁ ଦେଉଳଟି ଖୋଳିଲେ, ସେ ଦେଉଳ ଖୋଳି ସାରିଲା ପରେ ଦେଖିଲେ ଯେ ତା ଭିତରେ ସେ ଦେଉଳ ମଧ୍ୟ ରତ୍ନ ସିଂହାସନେ ବିଜେ ଯେ ଜଗତପତି ପାସେ ବଳରାମ ସୁଭଦ୍ରା ଦେବୀ ଲୋ ବସନ୍ତି ଡଉଲେ ଅତି। ଜଗନ୍ନାଥ ବଳଭଦ୍ର ଓ ସୁଭଦ୍ରାଙ୍କୁ ସେ ଦେଖିଲେ। ତାପରେ ଏ ଖବର ଓଡ଼ିଶାର ରାଜାଙ୍କ ପାଖକୁ ଗଲା। ରାଜା ତାଙ୍କ ଦରବାରରେ ସମସ୍ତଙ୍କୁ ପ୍ରଶ୍ନ ପଚାରିଲେ ଯେ କିଏ ଏ ମନ୍ଦିରଟି ଖୋଳିଛି, ଏ ମନ୍ଦିର ବିଷୟରେ କିଏ କହିପାରିବ। ଦିନେ ଜଣେ ବୃଦ୍ଧ ବ୍ୟକ୍ତି ଆସି ପହଞ୍ଚିଲେ ଏବଂ ସେ ଏ ମନ୍ଦିରର ଇତିହାସ ବିଷୟରେ କହିଲେ ଯେ ଦେଖିଥିଲି ଏହି ଦେଉଳ ସେକାଳେ ନାଚୁଛି ଆଜି ନୟନେ, ତୁଳିଥିଲେ ଇନ୍ଦ୍ରଦ୍ୟୁମ୍ନ ମହାରାଜା ବୋଲି ଶୁଣିଥିଲି କାନେ। ସେ ଯେଉଁ କାନରେ ଶୁଣିଥିଲେ ଯେ ରାଜା ଇନ୍ଦ୍ରଦ୍ୟୁମ୍ନ ଦେଉଳଟି ତୋଳିଥିଲେ। ଦିନେ ଜ୍ୟେଷ୍ଠ ଖରା ତାପେ ଅଣଚାଶ ପବନ ଆସିଲା ମାଡ଼ି, ସମୁଦ୍ର ଉଛୁଳି ପାଣି ବୋହିଗଲା, ଦେଉଳ ରହିଲା ବୁଡ଼ି। ଯେଉଁ କାହାଣୀ କଥା ମୁଁ କହୁଥିଲି, ବୁଡ଼ିଗଲା ସାତ ଦିନ ଛଅ ଦିନ ଛଅ ରାତି ସେ ପ୍ରଳୟ ରହିଲା ରାଇଜ ଘୋଟି, ସମୁଦ୍ର ଗର୍ଭ ପାଲଟିଲା ଠିକେ ବାଟିର ଭୂତଳ ଗୋଟି, ଖୋଳି କାଢ଼ ବେଗ ଦଉଳ ମଣିମା ଆଜ୍ଞା ଜଣାଇଲେ ରଟି। ସ୍ତ୍ରୀ ଧନ ଲୋଭେ ମହି ତଳେ ଲୋକେ ଦେବତା ଚିହ୍ନିଲେ ନାହିଁ, ସ୍ତ୍ରୀ ମୁହଁ ଏଡ଼େ ଜନେ ଯେବେ ପୁଣି ଯଶେ ବଳାଇବେ ମନ, ସେତେବେଳେ ମୋରେ ଉଠାଇବେ ନୃପ ଭୂଇଁରୁ ଉଠିବେ ଜାଣ। ସେତେବେଳେ ମଧ୍ୟ ଯେତେବେଳେ ଚାହିଁଥିଲେ ରାଜା ଖୋଳିବା ପାଇଁ ସେ ମନା କରିଦେଇଥିଲେ। ଜଗନ୍ନାଥ ସ୍ୱପ୍ନ ଦେଖେଇଥିଲେ ନା ସ୍ତ୍ରୀର ମୁଖ ଚାହିଁ ଯେଉଁମାନେ ନିଜର ସ୍ତ୍ରୀ ମୁହଁରେ ବନ୍ଦୀ, ମୁଁ ସେଭଳି ଲୋକ ଦ୍ୱାରା ଖୋଳିଲେ ମୁଁ ଆଦୌ ଦର୍ଶନ ଦେବି ନାହିଁ। କିନ୍ତୁ ଗାଲମାଧବ ଯେହେତୁ ତାଙ୍କ ସ୍ତ୍ରୀର ସୁଖ ତ୍ୟାଗ କରି ମନ୍ଦିରଟି ଖୋଳେଇଲେ, ତେଣୁ ଜଗନ୍ନାଥ ନିଜେ ଆବିର୍ଭାବ ହେଲେ। ପୁଣି କହୁଛନ୍ତି ବୁଢ଼ା, ସେଦିନୁ ଛଅ କୋଡ଼ି ବରଷ ତ ଗଲା ଛଅ ଯୁଗ ପରି ବିତି, ଛାମୁଙ୍କୁ ମିଶାଇ ଚାରି ମହାରାଜା ଭୋଗ କରିଗଲେ କେତେ। ଛାମୁଙ୍କୁ ମିଶାଇ ଯେଉଁ ରାଜା ତାଙ୍କୁ ମିଶାଇକିରି ଚାରି ମହାରାଜ ଗଲେ, କିନ୍ତୁ କେହି ଖୋଳି ନଥିଲେ। ଖୋଳି ବାଲି ମଧ୍ୟ କାଢ଼ିବି ଦେଉଳ କେହି ନ ଧୋଇଲେ ତୁଣ୍ଡେ, ପାଶରେ ସେ କଥା ଚାଲିଲେ ବାଟୋଇ ପକାଇ ପାଦେ ତା ମୁଣ୍ଡେ। ବାଟୋଇ ତାରି ଉପରେ ସେ ଚକ୍ରକୁ ଝୁଣ୍ଟି ତାରି ଉପରେ ପାଦ ପକାଇକିରି ଚାଲି ଯାଉଥିଲେ, କିନ୍ତୁ କେହି ଖୋଳି ନଥିଲା। ତାପରେ ରାଜା ଏ କାହାଣୀ ଶୁଣିଲା ପରେ ସେ ଖୁସି ହେଲେ, ଜଗନ୍ନାଥଙ୍କ ବଡ଼ ଦେଉଳର ପୂଜା ଅର୍ଚ୍ଚନା ଆରମ୍ଭ କଲେ। ଗାଲମାଧବକୁ ଡକାଇ ତା ମୁଣ୍ଡରେ ବକ୍ସିର ପାଟ ଶାଢ଼ୀ ବାନ୍ଧିଲେ ଏବଂ ସେହିଦିନ ପାଖରୁ ଗାଲମାଧବଙ୍କୁ ପୂଜା କରାଗଲା, ସମ୍ମାନ କରାଗଲା। ମରି ସେହି ଗାଲମାଧବ ମଶାଣି ପାଉଁସେ ଯାଇଛି ମିଶି, ନା ଆଜି ମଞ୍ଚେ ଜୀ ରହିଛି ଲୋ ଲୋକେ ହେଉଛନ୍ତି ଘୋଷି। ତାପରେ ସେ ତାଙ୍କର ବଂଶ କଥା କହୁଛନ୍ତି, କିନ୍ତୁ ଏକଥା ମଧ୍ୟ କବି ସୂଚାଇ ଦେଉଛନ୍ତି ଗୋଦାବରେଶ ମିଶ୍ର, ହଜାରେ ବରଷୁ ବେଶୀ ଜଗନ୍ନାଥ ସେଠିକି ଦେଉଳେ ବସି, ଚାଲିଲେ ବ୍ରହ୍ମାଣ୍ଡ ଆନ ଦେଉଳେ ଲୋ ଦିଲେ ତ ନାହାନ୍ତି ରସି। ହଜାର ହଜାର ବର୍ଷ ସେହି ଦେଉଳରେ ରହିଲେ, ତାପରେ ଏବେ ଯେଉଁ ଦେଉଳ ଆମେ ଦେଖୁଛନ୍ତି ଶେଷକୁ ଅନଙ୍ଗ ଭୀମ ଗଜପତି ତୋଳିଲେ ବଡ଼ ଦେଉଳ। ଅନଙ୍ଗ ଭୀମ ଯେଉଁ ରାଜା ଥିଲେ ସିଏ ଏଇ ବର୍ତ୍ତମାନର ଦେଉଳ ତୋଳିଲେ, ସେ ଇନ୍ଦ୍ରଦ୍ୟୁମ୍ନଙ୍କ ପୁରୁଣା ଦେଉଳ ଆଉ ନାହିଁ। ଇଏ କବିତାଟିରେ ଗାଲମାଧବଙ୍କର ତ୍ୟାଗ ପରାକାଷ୍ଠା, ଜଗନ୍ନାଥଙ୍କ ପ୍ରତି ଶ୍ରଦ୍ଧା କଥା ବର୍ଣ୍ଣନା କରାଯାଇଛି। ଶେଷରେ କବିତା ଦଶଟି ଭାଗରେ ବିଭକ୍ତ, ପ୍ରଥମରୁ ଦଶମ ଭାଗ ପର୍ଯ୍ୟନ୍ତ କବିତାରେ କବି ଗୋଦାବରୀଶ ମିଶ୍ର ଜଗନ୍ନାଥଙ୍କର ମହିମା, ଗାଲମାଧବର ବିଶେଷତ୍ୱ ଏବଂ ଜଗନ୍ନାଥ ସଂସ୍କୃତି, ଜଗନ୍ନାଥଙ୍କ ପ୍ରତି ଶ୍ରଦ୍ଧା ସମ୍ମାନ ଓ ଓଡ଼ିଆ ଜାତିର ଆଦରର କଥା ବର୍ଣ୍ଣନା କରିଛନ୍ତି। କିନ୍ତୁ ଦଶମ ଭାଗରେ ମୁକ୍ତି ମଣ୍ଡପରେ ଥିବା ଷୋଳ ଶାସନର ଯେଉଁ ବ୍ରାହ୍ମଣମାନେ ବା ପଣ୍ଡାମାନେ, ତାଙ୍କର ଯେଉଁ ପରବର୍ତ୍ତୀ କାଳରେ ତାଙ୍କ ଗୁଣ ଗାରିମା ବିଷୟରେ ବର୍ଣ୍ଣନା କରି ନିନ୍ଦା କରିଛନ୍ତି ଏବଂ ସେ କହିଛନ୍ତି, ପାହୁଲା ଅଧଲା ଅର୍ଜିବାର ଲୋଭେ ଭାଇ ବନ୍ଧୁ ଧରି ତହିଁ, ଷୋଳ ଶାସନର ଯେତେ ଗୋଦରାଲ ରୁଣ୍ଡ ହେଉଛନ୍ତି ଯାଇ, ନା ଲେଖି କାକୁ ଆସେ କି ନ ଆସେ ପଣ୍ଡିତ ଜଣକୁ ଜଣ, ଦେଖ କୁଶବଠୁ ସନ୍ତକ ବତାଇ କାଢ଼ନ୍ତି ଗାରିମା ଗୁଣ। ଛାଡ଼ ଏ କଥା ମୁଁ କହିବି କିମ୍ପାଇଁ ଶୁଣିଲେ ବାଛିବେ ଦୋଷ, ଘର ନିଆଁ ପଛେ ଅଣ୍ଟିରେ ରହୁଲୋ କେହି ନ ବହନ୍ତୁ ରୋଷ। କବି ସବୁବେଳେ ସାମାଜିକ ବାସ୍ତବତାର କଥା କହନ୍ତି, ଇତିହାସର ଗାଥା, ପୌରାଣିକ ବା କିମ୍ବଦନ୍ତୀ ମୂଳକ କବିତା ବର୍ଣ୍ଣନା ପ୍ରସଙ୍ଗରେ ଓଡ଼ିଶାର ଅତୀତକୁ
ପୁନର୍ଲିଖିତ କରିବା ପ୍ରସଙ୍ଗରେ ମଧ୍ୟ କବି ବର୍ତ୍ତମାନର ବ୍ୟବସ୍ଥାକୁ ବ୍ୟଙ୍ଗ କରିଛନ୍ତି। ନଚେତ୍ ସେ କେବେ ମୁକ୍ତିମଣ୍ଡପର ଏଭଳି ବ୍ୟବସ୍ଥାଟିକୁ ଲୋକଲୋଚନକୁ ଆଣିନଥାନ୍ତେ ବା ଲେଖିନଥାନ୍ତେ। ଶେଷରେ କହୁଛନ୍ତି, ଗାଲମାଧବର କିରତିରେ ତେବେ ଏ ମହାକଳଙ୍କ ସିନା, ଓଡ଼ିଆ ଜାତିର ଅଖ୍ୟାତି ମଞ୍ଚେଲ ଏଲାଗି ଯାଉଛି ଶୁଣା, ସ୍ତ୍ରୀ ଧନେ ଲୋଭ ଛାଡ଼ିଏ ଓଡ଼ିଆ ଯଶେ ବଳାଇଲେ ମନ, କହ ମର୍ତ୍ତେ ଆଉ କିଏ କ୍ଷେତ୍ରୀ ଅଛିର ହେବ ତାର ପରିଶ୍ରମ। ଅର୍ଥାତ୍ ସ୍ତ୍ରୀ ମୋହ ଛାଡ଼ି ଜଗନ୍ନାଥଙ୍କର ସେବା ଏବଂ ଜଗନ୍ନାଥଙ୍କର ଆସ୍ଥା ପ୍ରତି ଶ୍ରଦ୍ଧା ପାଳନ କରୁଥିବା ଗାଲମାଧବର ତ୍ୟାଗ ଓ ନିଷ୍ଠା କବିତାରେ ବର୍ଣ୍ଣିତ। କବି ସୁନ୍ଦର ଭାବରେ ଓଡ଼ିଶାର ଏକ କିମ୍ବଦନ୍ତୀକୁ, ଜଗନ୍ନାଥଙ୍କର ଶ୍ରୀମନ୍ଦିର ବା ବଡ଼ଦେଉଳର ସଂରଚନା ପ୍ରସଙ୍ଗରେ ଯେଭଳି ଭାବରେ ବର୍ଣ୍ଣନା କରିଛନ୍ତି ଓ ସମକାଳୀନ ସାମାଜିକ ବ୍ୟବସ୍ଥା ବିରୁଦ୍ଧରେ ଯେଭଳି ଭାବରେ ତୀର୍ଯ୍ୟକ ଚର୍ଚ୍ଚା କରିଛନ୍ତି, ତାହା ଏ କବିତାଟିକୁ ସତରେ କାଳଜୟୀ କରିପାରିଛି। ଆଜି ଏ ପ୍ରସଙ୍ଗଟିକୁ ଆମେ ଏଇଠି ରଖିବା, ପୁଣି ପରବର୍ତ୍ତୀ କ୍ଲାସ୍ରେ ଆମେ ଆଲେଖିକାର ଅନ୍ୟ ଏକ କବିତା ପଢ଼ିବା। ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର।